ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସତରେ ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବା ନିମନ୍ତେ ଏକ ବିରାଟ ଷଡ଼ଯନ୍ତ୍ର। ଆଜି ସେ ଉପରେ ଆମେ କିଛିଟା ଆଲୋଚନା କରିବା। ଆପଣମାନେ ଦେଖୁଥିବେ, ସୋସିଆଲ ମିଡିଆରେ କି ପ୍ରକାର ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି ଆଜି ଯେଉଁ ଯୋଜନା, ଯେଉଁ ଚକ୍ରାନ୍ତ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆପଣମାନେ ତାହା ଦେଖୁଥିବେ। ଏଭଳି ଭାବରେ ଏମାନେ ଚିତ୍କାର କରୁଅଛନ୍ତି, ସତେ ଯେମିତି ଲଙ୍କାରେ ନିଆଁ ଲାଗିଗଲା। ଯଦି କୁମ୍ଭ ମେଳାରେ ହଜାର ହଜାର ଲୋକ ସଂଖ୍ୟା ମୃତ୍ୟୁବରଣ କଲେ, ସେମାନଙ୍କ ପାଇଁ ଯଦି ଚିତ୍କାର କରନ୍ତି କି ଆମ ସ୍ୱଧର୍ମର ଲୋକମାନେ ପ୍ରାଣହାନି ଘଟିଲା, ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉ, ସେମାନଙ୍କର ସଠିକ ତଥ୍ୟ ପ୍ରଦାନ କରାଯାଉ, ତ ବହୁତ ଭଲ ହୁଅନ୍ତା। କିନ୍ତୁ ଏମାନେ ଚିତ୍କାର କରୁଛନ୍ତି ଧର୍ମାନ୍ତରୀକରଣ ବିଷୟକୁ ନେଇ। ଆଜି ମୁଁ ଆପଣମାନଙ୍କ ନିକଟରେ ରଖିଛି ଏକ ସ୍ପେଶାଲ ଟପିକ, ଯାହା ବିଗତ ଦିନମାନଙ୍କରେ ଘଟିଅଛି, ତାହାକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ଏଇଭଳି ଭାବରେ ରାଜା ନେବୁଖଦନେଜର ଇସ୍ରାଏଲ ମାନଙ୍କୁ ବିଜୟ କରି ଇସ୍ରାଏଲରୁ 30,000 ଇସ୍ରାଏଲୀୟ ମାନଙ୍କୁ ବନ୍ଦୀ କରି ନେଇ ବାବିଲ ଚାଲିଗଲେ। ଆଉ ବାବିଲରେ ସେ ନିଜର ରାଜକର୍ମରେ ସେମାନଙ୍କୁ ନିଯୁକ୍ତ କଲେ। ଆପଣ ଯଦି ଦାନିଏଲ ପୁସ୍ତକ ତାର 3 ଅଧ୍ୟାୟ ପଢିବେ, ଆପଣ ମାନେ ବୁଝିପାରିବେ। ଆସନ୍ତୁ ଆମେ ଦେଖିବା ସେଇ ବିଷୟରେ। ଦିନେ ଏପରି ସମୟ ଥିଲା ଯେ ପରମେଶ୍ୱରଙ୍କ ଲୋକମାନଙ୍କୁ ଧର୍ମରେ ପରିବର୍ତ୍ତନ କରିବା ପାଇଁ, କନଭର୍ଟ କରିବା ପାଇଁ ବିଶ୍ୱର ବରିଷ୍ଠ ସମ୍ରାଟ, ଯିଏକି ଭାରତ ଠାରୁ ସୁଦାନ ପର୍ଯ୍ୟନ୍ତ 127ଟି ରାଜ୍ୟ ଉପରେ ରାଜତ୍ୱ କରୁଥିଲେ, କିନ୍ତୁ ପାରିଲେ ନାହିଁ, ଫେଲ ହେଇଗଲେ। ଆଉ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଏ ଶାନଦାର ଟପିକ। ଦେଖିବା, ପରମେଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ରାଜା ନେବୁଖଦନେଜର କି ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲା ଆଉ କିଭଳି ଭାବରେ ଆପଣା ଲୋକମାନଙ୍କୁ ପ୍ରଭୁ ରକ୍ଷା କଲେ। ଆସନ୍ତୁ ଦେଖିବା। ରାଜା ନେବୁଖଦନେଜର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲା। ବାବିଲ ପ୍ରଦେଶର ଦାରା ନାମକ ପଦାରେ ସେ ତାହା ସ୍ଥାପନ କଲା। ତହିଁରେ ରାଜା ନେବୁଖଦନେଜର ସେହି ଯେଉଁ ପ୍ରତିମା ସ୍ଥାପନ କରିଥିଲା, ତାହାର ପ୍ରତିଷ୍ଠା କରିବାକୁ ଆସିବା ପାଇଁ କ୍ଷିତିପାଳମାନଙ୍କୁ, ପ୍ରତିନିଧିମାନଙ୍କୁ ଓ ଦେଶାଧ୍ୟକ୍ଷ ଗଣକୁ, ବିଚାରକର୍ତ୍ତା ଗଣକୁ, କୋଷାଧ୍ୟକ୍ଷ ଗଣକୁ, ବ୍ୟବସ୍ଥାପକ ଗଣକୁ, ବ୍ୟବର୍ତ୍ତା ଗଣକୁ ଓ ପ୍ରଦେଶୀୟ ସକଳ ଶାସନକର୍ତ୍ତା ଗଣକୁ ଏକତ୍ର କରିବା ପାଇଁ ରାଜା ନେବୁଖଦନେଜର ଲୋକ ପ୍ରେରଣ କଲା। ତହିଁରେ କ୍ଷିତିପାଳ ମାନେ, ରାଜପ୍ରତିନିଧି ମାନେ ଓ ଦେଶାଧ୍ୟକ୍ଷ ଗଣ, ବିଚାରକର୍ତ୍ତା ଗଣ, କୋଷାଧ୍ୟକ୍ଷ ଗଣ, ବ୍ୟବସ୍ଥାପକ ବ୍ୟବର୍ତ୍ତା ଗଣ ଓ ପ୍ରଦେଶୀୟ ସକଳ ଶାସନକର୍ତ୍ତା ଗଣ ରାଜା ନେବୁଖଦନେଜର ସ୍ଥାପିତ ପ୍ରତିମାର ପ୍ରତିଷ୍ଠା କରିବା ପାଇଁ ଏକତ୍ର ହେଲେ। ଆଉ ସେମାନେ ନେବୁଖଦନେଜର ସ୍ଥାପିତ ପ୍ରତିମାର ସମ୍ମୁଖରେ ଠିଆ ହେଲେ। ତହୁଁ ଘୋଷଣାକାରକ ଘୋଷଣା କଲା, ଉଚ୍ଚ ସ୍ୱରରେ କହିଲା, "ହେ ଲୋକବୃନ୍ଦ, ଗୋଷ୍ଠୀବର୍ଗ ଓ ନାନା ଭାଷାବାଦୀ ଗଣ, ତୁମମାନଙ୍କୁ ଏହି ଆଜ୍ଞା ଦିଆଯାଉଅଛି, ଯେଉଁ ସମୟରେ ତୁମେମାନେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ ଓ ନେବଲ, ମୃଦଙ୍ଗ ଓ ସବୁ ପ୍ରକାରର ବାଦ୍ୟ ଶୁଣିବ, ସେତେବେଳେ ତୁମେମାନେ ରାଜା ନେବୁଖଦନେଜରଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।" ଯେହେତୁ ଯେତେବେଳେ ସମସ୍ତ ଲୋକ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ ଓ ସବୁ ପ୍ରକାର ବାଦ୍ୟ ଶୁଣିଲେ, ସେତେବେଳେ ସମସ୍ତ ଲୋକ, ଗୋଷ୍ଠୀୟ ବର୍ଗ ଓ ଭାଷାବାଦୀ ମାନେ ରାଜା ନେବୁଖଦନେଜର ସ୍ଥାପିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କଲେ। ଶୁଣିପାରିଲେ ସୁନ୍ଦର ଭାବରେ? ଏଥିପାଇଁ ସେ ସମୟରେ କେତେକ କଲଦୀୟ ଲୋକ ନିକଟକୁ ଆସି ଯିହୁଦୀ ଲୋକମାନଙ୍କ ବିରୁଦ୍ଧରେ ଅପବାଦ ଆଣିଲେ। ସେମାନେ ନେବୁଖଦନେଜର ରାଜାକୁ ଉତ୍ତର କରି କହିଲେ, "ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ହେ ମହାରାଜ, ଆପଣ ଆଜ୍ଞା କରିଅଛନ୍ତି ଯେ ସେହି ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସବୁ ପ୍ରକାର ବାଦ୍ୟ ଶୁଣିବ, ସେ ଉବୁଡ଼ ହୋଇ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବ। ପୁଣି ଯେ କେହି ଯେକୌଣସି ଲୋକ ଉବୁଡ଼ ହୋଇ ପ୍ରଣାମ ନ କରିବ, ସେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଏଠାରେ ଶଦ୍ରକ, ମୈଶକ ଓ ଅବେଦନଗୋ ନାମକ କେତେକ ଯିହୁଦୀ ଲୋକ ଅଛନ୍ତି। ସେମାନଙ୍କୁ ଆପଣ ବାବିଲ ପ୍ରଦେଶର ରାଜକର୍ମରେ ନିଯୁକ୍ତ କରିଅଛନ୍ତି। ହେ ମହାରାଜ, ସେହି ଲୋକମାନେ ଆପଣଙ୍କୁ ମାନି ନାହାନ୍ତି। ସେମାନେ ଆପଣଙ୍କ ଦେବଗଣର ସେବା କରିନାହାନ୍ତି କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିନାହାନ୍ତି, କରନ୍ତି ନାହିଁ। ତାହେଲେ ନଜର ପ୍ରଚଣ୍ଡ କ୍ରୋଧ ଓ କୋପରେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଆଣିବା ପାଇଁ ଆଜ୍ଞା କଲା। ତ ଲୋକମାନେ ସେମାନଙ୍କୁ ରାଜାର ଛାମୁକୁ ଆଣିଲେ। ନଜର ସେମାନଙ୍କୁ ଉତ୍ତର କରି କହିଲେ, ହେ ଶଦ୍ରକ, ମୈଶକ, ଅବେଦନଗୋ, ତୁମେମାନେ କି ମନସ୍ଥ ହୋଇ ମୋହର ଦେବତାର ସେବା କରୁନାହ କିମ୍ବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରିନାହ? ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ, ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ଶଦ୍ରକ, ମୈଶକ, ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନଜର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କର କୌଣସି ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ସେଥିରେ ନଜର କୋପରେ ପରିପୂର୍ଣ୍ଣ ହେଲା ଓ ଶଦ୍ରକ, ମୈଶକ, ଅବେଦନଗୋର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା। ଏଥିପାଇଁ ଅଗ୍ନିକୁଣ୍ଡ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ପ୍ରଜ୍ୱଳିତ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା। ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ, ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ତହୁଁ ସେହି ପୁରୁଷମାନେ ଆପଣା ପାଇଜାମା, ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧା ଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ। ରାଜାର ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ। ପୁଣି ଶଦ୍ରକ, ମୈଶକ, ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନଜର ଚମତ୍କୃତ ହୋଇ ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲା। ମନ୍ତ୍ରୀମାନଙ୍କୁ କହିଲା, ଆମେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର ଦେଲେ। ସେମାନେ ରାଜାକୁ ଉତ୍ତର ଦେଇ କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକ ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ। କାହାଣୀ ତ ଶୁଣିଲେ ବାଇବେଲରୁ କି କିପରି ପରମେଶ୍ୱରଙ୍କ ଲୋକମାନଙ୍କୁ ନିଜର ଧର୍ମରେ ଦୀକ୍ଷିତ କରିବା ପାଇଁ ରାଜା ନଜର ପ୍ରୟାସ କରିଥିଲା। ଏଭଳି ଏକ ସମୟ ସେମାନଙ୍କ ନିମନ୍ତେ ଉପସ୍ଥିତ ହୋଇଥିଲା। ଆଉ ରାଜା ନଜର ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ନିକ୍ଷେପ କଲେ। କିନ୍ତୁ ରାଜା ଆପଣା ଲୋକମାନଙ୍କୁ, ପ୍ରଜାମାନଙ୍କୁ, ପ୍ରହରୀମାନଙ୍କୁ କହୁଛନ୍ତି କି ଅଗ୍ନିକୁଣ୍ଡ ମଧ୍ୟରେ ମୁଁ ଚାରି ଜଣ ବ୍ୟକ୍ତିଙ୍କୁ ଦେଖୁଅଛି। କିନ୍ତୁ ଆପଣ ମାନେ ଦେଖୁଥିବେ କି ଯେଉଁମାନେ ଅବେଦନଗୋ, ମୈଶକ ଏବଂ ଦେବ ଶଦ୍ରକକୁ ବାନ୍ଧିକି ଅଗ୍ନିକୁଣ୍ଡରେ ପକଉଥିଲେ, ସେମାନେ ବଞ୍ଚିଲେ ନାହିଁ। ସେମାନେ ବି ଅଗ୍ନିକୁଣ୍ଡରେ ଦଗ୍ଧୀଭୂତ ହୋଇଗଲେ, ଅଗ୍ନି ଏତେ ପ୍ରଜ୍ୱଳିତ ଥିଲା ଯେ। କିନ୍ତୁ ଯେଉଁମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଗଲା, ସେମାନେ ଜୀବିତ ଅଛନ୍ତି। ଏହା ଦ୍ୱାରା ରାଜା କହୁଛନ୍ତି, ଆମେ ତିନି ଜଣଙ୍କୁ ପକେଇଛେ, କିନ୍ତୁ ମୁଁ ଅଗ୍ନିକୁଣ୍ଡ ଭିତରେ ଚାରି ଜଣ ବ୍ୟକ୍ତିକୁ ଦେଖୁଅଛି ଆଉ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ପୁତ୍ର ତୁଲ୍ୟ ମୁଁ ଦେଖୁଅଛି। ମୋର ପ୍ରିୟମାନେ, ଏମାନେ ଆଜି ଆମମାନଙ୍କ ପ୍ରତି ସେହିପରି ଏକ ପରିସ୍ଥିତି ଉପସ୍ଥିତ ଅଛି। ଯୀଶୁଙ୍କ 12 ଶିଷ୍ୟମାନଙ୍କ ପ୍ରତି ସେଇଭଳି ଏକ ଭୟଙ୍କର ଭୟଙ୍କର ଘଟଣାରେ ସେମାନେ ସବୁ ମୃତ୍ୟୁବରଣ କଲେ। ଯୀଶୁଙ୍କ 12 ଶିଷ୍ୟମାନେ ମୃତ୍ୟୁ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉପଲବ୍ଧି କଲେ ଆଉ ଆପଣା ଚକ୍ଷୁରେ ଦେଖିଲେ, ଆପଣା ହୃଦୟରେ ବୁଝିଲେ। ତେଣୁ ମୃତ୍ୟୁକୁ ସେମାନେ ଭୟ କଲେ ନାହିଁ। କଣ ଦେଖିଲେ? ସେମାନଙ୍କ ଚକ୍ଷୁରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନର କୃତକର୍ମକୁ ଦେଖିଲେ ଆଉ ସେମାନେ ନିଜକୁ ଧନ୍ୟ ମନେ କଲେ। ଇଏ ଚକ୍ଷୁ ଏ ବିଷୟ ଦେଖିବା ପାଇଁ ଯୋଗ୍ୟ ହେଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅନେକ ଲୋକ ଦେଖିବା ପାଇଁ ଏହା ଇଚ୍ଛା କଲେ, କିନ୍ତୁ ଦେଖିପାରିଲେ ନାହିଁ। ଆଉ ଯୀଶୁଙ୍କର 12 ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାଙ୍କର ଯେଉଁ ମହତ୍ କର୍ମକୁ ଦେଖିଲେ, ଯେଉଁ ମହାନ ଆଶ୍ଚର୍ଯ୍ୟ କ୍ରିୟାକ୍ରମ ଦେଖିଲେ, ଯେଉଁ ମହାନ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବାକୁ ଦେଖିଲେ, ଏହା ଦ୍ୱାରା ପ୍ରେରିତ ପୁସ୍ତକରେ ବର୍ଣ୍ଣନା କଲେ କି ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କ ସଦୃଶ୍ୟ ଆମେମାନେ ତାହାଙ୍କର ମହିମା ଦେଖିଲୁ। ତେଣୁ ପରମେଶ୍ୱରଙ୍କର ମହିମାକୁ ଦେଖି ସେ ନିଜ ଜୀବନକୁ ଧନ୍ୟ ମନେ କଲେ ଆଉ ସୁସମାଚାର ନିମନ୍ତେ ନିଜର ପ୍ରାଣ ଦାନ କଲେ। ତ ଆଜି ଏଠି ଆମେ ଦେଖୁଛୁ ଦାନିଏଲ ପୁସ୍ତକ 3 ଅଧ୍ୟାୟରେ କି ଦାନିଏଲ ଏବଂ ତାଙ୍କର ଦୁଇ ବନ୍ଧୁଙ୍କ ସହିତ ତାଙ୍କୁ ବାଧ୍ୟ କରାଯାଉଛି କି ତୁମେ ମାନେ ଯଦି ଆମର ପ୍ରଭୁଙ୍କୁ ପ୍ରଣାମ ନ କରିବ। ବହୁ ପ୍ରାଚୀନ କାଳରୁ ଏ ଜାତି, ଏ ଧର୍ମ, ଏ ସମ୍ପ୍ରଦାୟକୁ ବିନାଶ କରିବାର ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ସମସ୍ତେ ଫେଲୁଅର ହେଇଛନ୍ତି। ଆପଣ ମାନେ ଯଦି ଏଷ୍ଟର ପୁସ୍ତକ ଦେଖିବେ, ଏଷ୍ଟର ପୁସ୍ତକର ମଧ୍ୟ 3 ଅଧ୍ୟାୟରେ ସେଠି ମଧ୍ୟ ରାଜା ଅକ୍ଷେଶ୍ୱର ରାଜା ମଧ୍ୟ ତାଙ୍କ ପିରିୟଡ ସମୟରେ ହାମନ ନାମକ ଜଣେ ଆତଙ୍କବାଦୀ ଯିହୁଦୀ ଲୋକମାନଙ୍କ ବିରୋଧୀ ସମ୍ପୂର୍ଣ୍ଣ ଯିହୁଦୀ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ ପ୍ଲାନ ବନେଇଥିଲା। ସେ 22 ଫୁଟ ଉଚ୍ଚାରେ ଗୋଟେ କ୍ରୁଶ କାଠ ବନେଇଥିଲା ମର୍ଦ୍ଦଖୟକୁ ସେଠି ମୃତ୍ୟୁଦଣ୍ଡ ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପରମେଶ୍ୱର ଏଭଳି ଚମତ୍କାର କଲେ ଆଉ ସେଇ କ୍ରୁଶ କାଠରେ ଖୁଦ୍ ହାମନ ଚଢିଲା। ତେଣୁ ମୋର ପ୍ରିୟମାନେ, ଆଜି ଯେଉଁ ପରିସ୍ଥିତି ସମଗ୍ର ଭାରତ ବର୍ଷରେ ଉପୁଜିଛି, ଏହା ଆମମାନଙ୍କ ଦୁର୍ବଳ ଜୀବନକୁ ସବଳୀକୃତ କରିବା ନିମନ୍ତେ, ଷ୍ଟ୍ରଙ୍ଗ ବନେଇବା ନିମନ୍ତେ। ଏଥିପାଇଁ ଆମେ ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ। ଆମେ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିଛୁ ଆଉ ତାଙ୍କ ପାଇଁ ଶହୀଦ ହେବା ଆମର ନିତାନ୍ତ କର୍ତ୍ତବ୍ୟ। ପ୍ରଭୁଙ୍କ ଜୟ ଗୀତରେ ଗାଉ, आने दो दुश्मन को, शैतान को, हम डरते नहीं। मरेंगे तो सब एक दिन, परंतु परमेश्वर के लिए शहीद होंगे हम। सबको मरने पड़ेगा। ये नहीं है कि वो सब जिंदा हो जाएंगे, वो लोग हमें मारकर हमेशा जिंदा हो जाएंगे। सब मरना पड़ेगा सबको और उस मत की दलदल से हम सब फंसेंगे। एक दिन सबको मरना पड़ेगा, परंतु मरेंगे तो परमेश्वर के लिए शहीद होंगे। उससे बढ़कर दूसरा कोई चीज नहीं। ଯଦି ଆମ ଦେଶରୁ କୌଣସି ଯବାନ ଶହୀଦ ହେଉଛି, ଆପଣମାନେ ଦେଖୁଥିବେ ସେ ଶହୀଦ ମାନଙ୍କ ପ୍ରତି ଆମ ଦେଶର ସରକାର କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ କରୁଛନ୍ତି। ଜଣେ ଯବାନ ଯଦି ଶହୀଦ ହେଉଛି, ତାକୁ କିଭଳି ଭାବରେ ସସମ୍ମାନରେ ସମ୍ମାନିତ କରାଯାଇ କବର ଦିଆଯାଉଛି, ତାର ପରିବାରର ରକ୍ଷଣବେକ୍ଷଣ ଦାୟିତ୍ୱ ନିଆଯାଉଛି, ତା ପରିବାରର ଯତ୍ନ ନିଆଯାଉଛି। ତ ଆପଣ ମାନେ ଚିନ୍ତା କରନ୍ତୁ, ଯଦି ଆମେ ପରମେଶ୍ୱରଙ୍କ ନିମନ୍ତେ ଶହୀଦ ହେଉଛୁ, ଆମମାନଙ୍କ ପାଇଁ ସେଇଭଳି ପ୍ରଭୁ କେତେ ଯତ୍ନବାନ ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ମୁଖ ନିଃସୃତ ବାଣୀକୁ ଜଗତର ଲୋକମାନଙ୍କ ନିକଟରେ ପ୍ରକାଶ କରି ପରମେଶ୍ୱର ସେ ତାଙ୍କର ସେବା କାର୍ଯ୍ୟରେ କେତେ ସନ୍ତୁଷ୍ଟ ଥିଲେ ଯେ କି ତାଙ୍କୁ ମୃତ୍ୟୁର 3 ଦିନ ପରେ ପୁନର୍ଜୀବିତ କଲେ। ତେଣୁ ଏହା ଦ୍ୱାରା ଆମେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟାକର୍ମକୁ ଦେଖୁଛୁ ଏବଂ ପରମେଶ୍ୱରଙ୍କ ଠାରେ କିପରି ନିର୍ଭରଶୀଳ ଜୀବନ କାଟି ପାରିବୁ, ଏହା ଆମମାନଙ୍କୁ ବାଇବେଲ ଶିଖଉଛି। ଯାହା ଅତୀତରେ ଘଟିଛି, ତାହା ବର୍ତ୍ତମାନ ଘଟୁଛି ଆଉ ଭବିଷ୍ୟତରେ ଘଟିବ। ଏସବୁ ନୂଆ ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେପରି ଯୂନସଙ୍କୁ ସମୁଦ୍ର ଗର୍ଭରେ ମାଛ ପେଟରେ 3 ଦିନ ରହିବାକୁ ହେଲା, ସେହିପରି ମନୁଷ୍ୟ ପୁତ୍ରକୁ ଭୂଗର୍ଭରେ 3 ଦିନ ରହିବାକୁ ହେବ। ଅତୀତରେ ସେଭଳି ଏକ ଘଟଣା ଘଟିଥିଲା ଏବଂ ଖ୍ରୀଷ୍ଟଙ୍କ ସମୟରେ ତାହା ଘଟିଲା। ଆଉ ବର୍ତ୍ତମାନ ପ୍ରଭୁଙ୍କ ଆଗମନର ସମୟ ନିକଟ। ଏଣୁ ଆମମାନେ ଆଜିର ଦୁର୍ଦିନ ପରିସ୍ଥିତିରେ ପରମେଶ୍ୱରଙ୍କ ପ୍ରତି କେତେ ସଚେତନ ରହୁଛୁ, କେତେ ଜାଗୃତ ରହୁଛୁ, ସେହି ଦଶ କୁମାରୀ କଥା ସଦୃଶ୍ୟ। ଆଉ ବର ଆସୁଅଛନ୍ତି, ସେଥିପାଇଁ ଏ ସମସ୍ତ ଘଟୁଅଛି। ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଆଉ ଯୋଉ ଅଧର୍ମାଚାରୀ ମାନେ ନିଜକୁ ଧାର୍ମିକ ବୋଲି କହୁଅଛନ୍ତି, ସେ ଅଧର୍ମାଚାରୀ ମାନେ କେବେ ବି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେନି କି ସଫଳ ହେଇପାରିବେନି। କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂରରେ ରହୁ। ଆଉ ଇଏ ପାପୀ ମାନେ ଧର୍ମ କଣ, ଅଧର୍ମ କଣ ଜାଣନ୍ତି ନାହିଁ। ଏମାନେ ନରହତ୍ୟାକୁ ଧର୍ମ ବୋଲି ମନେ କରନ୍ତି। ଏମାନେ ନରହତ୍ୟାକୁ ପୁଣ୍ୟ ବୋଲି ମନେ କରନ୍ତି। ଏମାନେ ଅନ୍ୟମାନଙ୍କୁ ଦୁଃଖ ଦେଇକି ଆନନ୍ଦ ପାଆନ୍ତି। ଏମାନେ ଅନ୍ୟମାନଙ୍କୁ କଷ୍ଟ ଦେଇ ଆନନ୍ଦ ପାଆନ୍ତି। ତେଣୁ ଏ ଅଧର୍ମାଚାରୀ ମାନଙ୍କ ନିକଟରେ ପାପ ପୁଣ୍ୟ ଦିଟା ଯାକ ସମାନ ବିଷୟ। ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଆଉ ଏମାନେ ବର୍ତ୍ତମାନ ସେଇଭଳି ଏକ ଯୋଜନା ପ୍ରସ୍ତୁତ କରୁଅଛନ୍ତି, ଆଉ ସେ ଯୋଜନା କେବେ ବି ସଫଳ ହେଇପାରିବ ନାହିଁ। ମୁଁ ସେମାନଙ୍କୁ କୁହେ, ସେମାନେ ଜୟ ଶ୍ରୀରାମ ନାରା ଦେଇ ଲୋକମାନଙ୍କୁ ହତ୍ୟା କରୁଅଛନ୍ତି। ଆଜିର ସମୟରେ ଜୟ ଶ୍ରୀରାମ ନାରାରେ କୌଣସି ପାୱାର ନାହିଁ। ଯଦି ଜୟ ଶ୍ରୀରାମ ନାରାରେ ପାୱାର ଥାନ୍ତା, ତ ଦାରା ସିଂଙ୍କୁ ଆଜୀବନ କାରାଦଣ୍ଡ ହେଇନଥାନ୍ତା। ଆଉ ବର୍ତ୍ତମାନ ଦାରା ସିଂଙ୍କୁ ଆଜୀବନ କାରାଦଣ୍ଡରୁ ମୁକ୍ତ କରିବାର ଏକମାତ୍ର ମାର୍ଗ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଶରଣାପନ୍ନ। ଯଦି ସେ ଆତ୍ମିକ ଜୀବନରେ ସକ୍ରିୟ ଓ ବଳିଷ୍ଠ ହୁଅ, ତ ହୁଏତ ସରକାର ତାଙ୍କୁ ରିଲିଜ କରିଦେଇ ପାରନ୍ତି। ତା ଛଡା ଏ ସଂସାରର କୌଣସି ନାମ ତୁଣ୍ଡରେ ଉଚ୍ଚାରଣ କଲେ ବି ତାକୁ କାରାଗାରରୁ ମୁକ୍ତ କରିବେନି ସରକାର। ତେଣୁ ବର୍ତ୍ତମାନ ପିରିୟଡରେ ଜୟ ଶ୍ରୀରାମ ନାରା ଦେଇ ସେ ଲୋକମାନଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି। ଏଭଳି ଅଧର୍ମାଚାରୀ ମାନେ ଆପଣ ମାନଙ୍କୁ କି ଧର୍ମ ଶିକ୍ଷା ଦେବେ, ଯୋଉମାନଙ୍କର ତୁଣ୍ଡ ଖୋଲିଲେ ଅନ୍ୟମାନଙ୍କ ଅନ୍ତରକୁ କଷ୍ଟ ହେଉଛି? ଏମାନେ କେବେ ଧର୍ମପରାୟଣ ବ୍ୟକ୍ତି ନୁହନ୍ତି। ଧର୍ମପରାୟଣ ବ୍ୟକ୍ତି ମୁଖର ବାକ୍ୟରେ ଚତୁଃପାର୍ଶ୍ୱରେ ଶାନ୍ତି ସ୍ଥାପନା ହୁଏ, ଆନନ୍ଦ ଉଛୁଳି ଉଠେ, ଆଉ ସ୍ନେହ ସମ୍ପର୍କରେ ସମସ୍ତେ ବାନ୍ଧି ହେଇଯାଆନ୍ତି। କିନ୍ତୁ ଅଧର୍ମାଚାରୀ ମାନଙ୍କ ମୁଖ ନିଃସୃତ ବାଣୀରେ ସଂସାରରେ ପ୍ରଳୟ ହେଇଯାଏ, ଅନିଷ୍ଟ ଘଟିଯାଏ। ଆଜି ସେଇଭଳି ଘଟୁଛି। ଲୋକମାନେ ଧାର୍ମିକ, ଧାର୍ମିକ, ଧର୍ମସ୍ଥଳ, ପବିତ୍ର ସ୍ଥାନ, ଏମିତି ଅନେକ ଚିଲଉଛନ୍ତି, କିନ୍ତୁ ଲୋକ ମରୁଛନ୍ତି। ଆପଣମାନେ ବୁଝିପାରୁଥିବେ, ଲୋକ ପ୍ରଚୁର ମାତ୍ରାରେ ମରୁଛନ୍ତି। ଏତେ ସାଧୁ ସନ୍ନ୍ୟାସୀ, ଏତେ ଜ୍ଞାନୀ ଗୁଣୀ ଲୋକମାନେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି, ହେଲେ ଈଶ୍ୱରଙ୍କ ଶକ୍ତି କାହା ପାଖରେ ନାହିଁ। କିଏ କେତେ ପ୍ରକାର ଷ୍ଟାଇଲ ଦେଖଉଛି, କିଏ କଣ୍ଟାରେ ଶୁଉଛି। କିଏ ନିଆଁରେ ବସୁଛି, କିଏ ପାଣି ଉପରେ ଠିଆ ହଉଛି, ନ ଜାଣେ କେତେ ପ୍ରକାର ଷ୍ଟାଇଲ ଦେଖୁଛନ୍ତି ଯେ ଆମେ ହଉଛି ଶକ୍ତି ପାଇଛୁ ବୋଲି। ଦେଖିଲା ବେଳକୁ ଶକ୍ତି କିଛି କାମ କରୁନି। ଶୂନ୍ୟାସୀଠାରେ ଲୋକ ମରି ଯାଉଛନ୍ତି, ଶୂନ୍ୟାସୀଠାରେ। ଯଦି ସେଠି ପ୍ରକୃତରେ ଈଶ୍ୱର ତତ୍ଵ ଜ୍ଞାନର ପରିପ୍ରକାଶ ହେଇଥାନ୍ତା, ଯଦି ସେଠି ପରମେଶ୍ୱରଙ୍କର ଆଶୀର୍ବାଦ ଥାନ୍ତା, ତାହେଲେ ଏତେ ଅନିଷ୍ଟ କେମିତି ହେଇପାରୁଛି? ଏମାନେ କେବେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ମୋର ପ୍ରିୟ ଭାଇମାନେ, ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପରମେଶ୍ୱର ପିତା, ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ ମହିମା କରୁଛୁ। ଏତେବେଳେ ପ୍ରଭୁ, ବର୍ତ୍ତମାନ ଯେ ସମସ୍ତେ ପ୍ରଭୁ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର। ସେମାନଙ୍କ ଅନ୍ତରରେ ପ୍ରଭୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦିଅ। ପ୍ରଭୁ, ସେମାନଙ୍କର ଅଭାବ କଷଣ ଦୁଃଖ ଦୂର କର। ପ୍ରଭୁ, ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ଭାରତ ବର୍ଷରେ ତୁମ ଲୋକମାନଙ୍କ ପ୍ରତି ଯେଉଁ ଉତ୍ତେଜନାପୂର୍ଣ୍ଣ ସବୁ ବିଷୟ ଘଟୁଅଛି, ସେ ସମସ୍ତଙ୍କୁ ଆପଣାର ନିୟନ୍ତ୍ରଣାଧୀନ ରଖ। ପ୍ରଭୁ, ଆମେ ବିଶ୍ୱାସ କରୁ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଅଛ। ପ୍ରଶଂସା, ଗୌରବ, ମହିମା ସମସ୍ତ ତୁମକୁ ଦେଇ ଅଳ୍ପ ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ। ଆମେନ୍।